କମଳ ଦେଶର ରାଜକୁମାର ହାତରେ ମୋ ପୁଷ୍ପଧନ ରାଜକୁମାର ନୁହଁ ବାଦଶାହ ସିନେମା ଜଗତର ଭଜନ ଜଗତର ସଙ୍ଗୀତ ଜଗତର ବିଗ୍ ବିଗ୍ ବହୁତ ବଡ଼ ଲିଜାଣ୍ଡ ଶ୍ରୀଯୁକ୍ତ 108 ଶ୍ରୀଯୁକ୍ତ ପ୍ରଫୁଲ୍ଲକର ଚାଲିଗଲେ ବୟସ ତାଙ୍କ ପାଖରେ ହାର ମାନିଲା ସିଏ ଯାହା ତିଆରି କରିକି ଯାଇଛନ୍ତି ତାଙ୍କ ପରବର୍ତ୍ତୀ ପିଢ଼ି ମାନେ କିଛି କରିଛନ୍ତି ତ କରିଛନ୍ତି କିନ୍ତୁ ତାଙ୍କର ଅଧା ପାଖ ପହଞ୍ଚି ପାରିନାହାନ୍ତି ସିଏ ଯାହା କରିକି ଯାଇଛନ୍ତି ଆଉ କେହି କହିବେ ନାହିଁ ଯେ ତେଲର ଶିଶିଟା ଭାଙ୍ଗିଦେଲି ବୋଲି ମାଡ଼ ଦେଲୁ ମା ଆଉ ସେ ସମୟର ବିପ୍ଳବ କଥାଟା ଆଜିର କି ବିପ୍ଳବ ସେ ବିପ୍ଳବ କଥାଟା ଶ୍ରୀଯୁକ୍ତ ପ୍ରଫୁଲ୍ଲକର ହିଁ କହିଥିଲେ ଏବେ ବି 50 ବର୍ଷ ପରେ ସେ ଗୀତଟା ମନେ ରହୁଛି ଛାତି ଭିତରେ ଗୁମୁରୁଛି ସେଇ ପ୍ରଫୁଲ୍ଲକର ସେ ତ ଆମ ପାଇଁ କଳାକାର ହିସାବରେ ମଣିଷ ସିନା ଆମେ ତାଙ୍କ ବାପ ଦାଦା କକା ଏଇ ହିସାବରେ ଦେଖୁଥିଲୁ ସିନା କିନ୍ତୁ ସିଏ ସେୟା ନୁହଁ ସିଏ ମହାପୁରୁଷ ଆଉ ସେଭଳିଆ ମହାପୁରୁଷ ଆଉ ସୃଷ୍ଟି ହେବେ ନାହିଁ ଆଜି ତାଙ୍କର ତୀରଧାନରେ ମୁଁ ମର୍ମାହତ ଆମକୁ କୁହାହେଉଛି ବରିଷ୍ଠ କଳାକାର କିନ୍ତୁ ଆମର କେତେ ଉପର ବରିଷ୍ଠ ସିଏ ସେ କଥା ଆମର ଚିର ନମସ୍ୟ ଚିର ପୂଜ୍ୟ ସେଭଳିଆ କଳାକାର ଆଉ ଜନ୍ମ ହେବେନି ସେଭଳିଆ ସଙ୍ଗୀତ ନିର୍ଦ୍ଦେଶକ ଆଉ ଜନ୍ମ ହେବେନି ଏହା ମୋ ହୃଦୟର କଥା ମନର କଥା ଅନ୍ତରର ଆତ୍ମାର କଥା ଏଇଟା ସେଭଳିଆ